हेलो। हाय, जय जगन्नाथ। ମୁଁ ଜିତେନ୍ଦ୍ର କହୁଛି। ଆଜି ଶିକ୍ଷା ବିଷୟରେ ଚର୍ଚ୍ଚା କରିବା। ଆଜିକାଲି ଦିନରେ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲାଣି। ତା ବିଷୟରେ କିଛିଟା ଜାଣିବା। କାହିଁକି ଶିକ୍ଷା ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଅଫିସକୁ ଗଲେ ଆଉ କେଉଁଠି ଲୋକ ସାମ୍ନାରେ ଥିଲେ ବି କ'ଣ କହିପାରିବ ସରଳ ଭାଷାରେ। ଶିକ୍ଷା କଲା ପରେ କ'ଣ ଜବ୍ଟା ମିଳିଲାନି ତାହା ଦୁଃଖିତ ହେଲେ ହେବନି। କ'ଣଟା କିଛିଟା କରିବାକୁ ଅଗ୍ରସର କରିବ, ମାନେ ବାଧ୍ୟ କରିବ ଶିକ୍ଷା କଲା ପରେ। ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।